ହାଲେଲୁୟା, ବୋଲ ୟେଶୁ ମହାରାଜ କି। ବର୍ତ୍ତମାନ ପ୍ରତ୍ୟେକ ଓଡ଼ିଶାର ବିଶ୍ୱାସୀ ପ୍ରଭୁ ପ୍ରିୟ ଲୋକମାନଙ୍କୁ ମୋର ଆନ୍ତରିକ ନମସ୍କାର ଜ୍ଞାପନ କରେ। ବର୍ତ୍ତମାନ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ବିଷୟ ଗୋଟେ ଆଲୋଚନା କରିବା। ତାହା ହେଉଛି ଜିରିମିୟ ପୁସ୍ତକ 48 ଅଧ୍ୟାୟ 10 ପଦ। ଏଠାରେ ଲେଖାଗଲା, ଯେଉଁ ଜନ ହେଳା ଭାବରେ ସଦାପ୍ରଭୁ କାର୍ଯ୍ୟ କରେ, ସେ ଶାପଗ୍ରସ୍ତ ହେଉ। ଈଶ୍ୱରଙ୍କ ଲୋକମାନେ, ଆମ ଖ୍ରୀଷ୍ଟିଆନ ଜୀବନରେ ଅନେକ ଲୋକମାନେ ହେଳା ଭାବରେ ସେବା କରିଥାଉ। ଚର୍ଚ୍ଚ ଗଲେ ବାଇବେଲ ନ ଧରି ମୋବାଇଲ ଧରି ଯାଇଥାଉ। ବାକ୍ୟ ପ୍ରଚାର କରିବା ସମୟରେ ଆମେ ବାକ୍ୟକୁ ଧ୍ୟାନ ନ ଦେଇ ଏପଟେ ସେପଟେ କଥାବାର୍ତ୍ତା କରିଥାଉ, ମୋବାଇଲ ଦେଖିଥାଉ, ଫେସବୁକ୍ ଚଲାଇଥାଉ, ଚାଟିଂ କରିଥାଉ, ହ୍ୱାଟ୍ସଆପ୍ ଦେଖିଥାଉ, ୟୁଟ୍ୟୁବ୍ ଦେଖିଥାଉ। ଏହା ପରମେଶ୍ୱର ଚାହାନ୍ତି ନାହିଁ। ପରମେଶ୍ୱର ଚାହାନ୍ତି, ଯଦିଓ ବି ଆମେ ହେଳା ଭାବରେ ସଦାପ୍ରଭୁ ସେବା କରୁଛୁ, ତାହେଲେ ଆମେ ଅଭିଶାପର ପାତ୍ର। ସେଥିପାଇଁ ପ୍ରିୟ ଲୋକମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମର ଯେଉଁ ଦୁର୍ବଳତା ଅଛି ତାହା ଆମେ ଦୂର କରିବା, କାରଣ ପ୍ରଭୁ ଆମକୁ ଦୟା କରିବେ, ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ଧନ୍ୟବାଦ। ବାକ୍ୟ